ମଣିଷର ଜୀବନ ହେଉଛି ଗୋଟିଏ ବିଚିତ୍ର ଯାତ୍ରା, ଗୋଟିଏ ସୁନ୍ଦର ଯାତ୍ରା। ଯେତେ ଯେତେ ସୁନ୍ଦରତା ଅଛି, ସେଠି ମଧ୍ୟ ଶିକ୍ଷଣୀୟ ଜିନିଷ ଅଛି। ଆମକୁ ଏଠି ପ୍ରତ୍ୟେକ ଜିନିଷକୁ ଭାବିଚିନ୍ତି କରିବା ପାଇଁ ପଡ଼ିବ। ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣିବା ପାଇଁ ପଡ଼ିବ। ଯଦି ଆମେ ବୟସ ଥାଉ ଥାଉ, ସମୟ ଥାଉ ଥାଉ ଜୀବନର ସୁନ୍ଦର ଅମୂଲ୍ୟ ଶିକ୍ଷାକୁ ଜାଣି ତାକୁ ଜୀବନରେ ଲଗାଉଛନ୍ତି, ତାହେଲେ ଜୀବନ ଯାତ୍ରା ବହୁତ ସୁନ୍ଦର ହେବ। ଯଦି ଆମେ ଭୁଲ କରୁଛନ୍ତି, ତାହେଲେ ତାହାର ପରିଣାମ ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ତେଣୁ ମୁଁ ଶିବାଜୀ ଆପଣଙ୍କ ପାଖକୁ ସୁନ୍ଦର କାହାଣୀ ଆଉ ସୁନ୍ଦର ବାର୍ତ୍ତା ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଉଛି। ଏହାକୁ ଆପଣ ଜୀବନରେ ଲଗାନ୍ତୁ। ଆପଣ ନିଜ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ଆଉ ଏକ ଭଲ ଲାଇଫ୍ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପାଞ୍ଚଟି କଥା ସବୁବେଳେ ମନେ ରଖନ୍ତୁ। ନମ୍ବର 1, ଆପଣ ନିଜ ସିକ୍ରେଟ୍ କାହାକୁ କୁହନ୍ତୁ ନାହିଁ। ଏହି ସ୍କ୍ରିନସଟ୍ର ଜମାନାରେ କୌଣସି ବି ନିଜର ବ୍ୟକ୍ତି ସହ ଆପଣ ନିଜର ଲୁଚାଇଥିବା କଥାକୁ ସେୟାର କରନ୍ତୁ ନାହିଁ। କାରଣ ଟାଇମ୍ ଏମିତି ବି ଆସିପାରେ କି ଅନ୍ୟକୁ ବତାଇଥିବା ନିଜର ସିକ୍ରେଟ୍ ନିଜ ଉପରେ ହିଁ ଭାରି ପଡ଼ିଯାଇଥାଏ। ନମ୍ବର 2, ଚଏସ୍ your dream. ନିଜର ସ୍ୱପ୍ନକୁ ନିଜେ ଚଏସ୍ କରନ୍ତୁ। କୌଣସି ବି ସ୍ୱପ୍ନ ଆପଣ ଦେଖିଛନ୍ତି, ତାହାକୁ ପୂରଣ କରନ୍ତୁ। ଯିଏ ଯାହା ବି କହୁନା କାହିଁକି, ଆପଣ ଯେଉଁ କାମ ପାଇଁ ବନିଛନ୍ତି, ସେଇ କାମ ପଛରେ ଭାଗନ୍ତୁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କହୁଛି। ଯଦି କୌଣସି ମାଛକୁ ଗଛକୁ ଚଢ଼ିବା ପାଇଁ କହିବେ, ସେ ଚଢ଼ିପାରିବ ନାହିଁ। କାରଣ ସେ ପାଣି ବା ସମୁଦ୍ର ପାଇଁ ବନିଛନ୍ତି। ଏହି କଥାକୁ ଆପଣ ବୁଝିବା ପାଇଁ ପଡ଼ିବ। 3, ଇନଭେଷ୍ଟମେଣ୍ଟ। ବହୁତ ଥର ଏମିତି ହୋଇଥାଏ କି ଆପଣ ଭୁଲ ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ କେହି ଖାଲି ଖର୍ଚ୍ଚ ହିଁ କରୁଛନ୍ତି, ଇନଭେଷ୍ଟମେଣ୍ଟ କରୁନାହାନ୍ତି। ଆପଣଙ୍କୁ ଏହାକୁ ଧ୍ୟାନ ଦେବା ପାଇଁ ପଡ଼ିବ। 4, ଲଭ୍। କାହାକୁ ବି ଜବରଦସ୍ତି କର ନାହିଁ କି ସେ ଆପଣଙ୍କ ସାଥିରେ ରହିବ। ଏହାଦ୍ୱାରା ଆପଣଙ୍କର ନିଜର ସେଲ୍ଫ ରେସ୍ପେକ୍ଟ କମିଯାଇଥାଏ। କାହାର ପଛରେ ପଡ଼ିଲେ ଆପଣ କିଛି ସମୟ ପାଇଁ ତାହା ପାଖରେ ରହିପାରିବେ। ଏମିତି ରିଲେସନ୍ ବେଶୀ ଟାଇମ୍ ଚାଲିନଥାଏ। ଆପଣ ନିଜର ସେଲ୍ଫ ରେସ୍ପେକ୍ଟ ହରାଇ ଦେଉଛନ୍ତି, ତାହେଲେ ତାହାର କ'ଣ ଫାଇଦା? ଆପଣ ଯଦି ନିଜର ଇଜ୍ଜତ କରିବେ ନାହିଁ, ତାହେଲେ ସମାଜବାଲା ଆପଣଙ୍କର କ'ଣ ଇଜ୍ଜତ କରିବ? ଆପଣ ନିଜକୁ ପ୍ରେମ କରନ୍ତୁ, ଦେଖିବେ ଆପଣ ଆଗକୁ ବଢ଼ିପାରିବେ। ନିଜର ମମି ବାପା ଆଉ ପରିବାରଙ୍କୁ ପ୍ରେମ କରନ୍ତୁ, କାରଣ ସେମାନଙ୍କର ପ୍ରେମ ଆପଣଙ୍କ ସାଥିରେ ସବୁବେଳେ ରହିବ। ଏହାକୁ ସବୁବେଳେ ମନେ ରଖନ୍ତୁ। Number 5, exercise and good diet. Daily exercise ଆଉ ଡାଇଟ୍ କରିବା ଦ୍ୱାରା ଆପଣଙ୍କର ଦିମାଗ ଶାନ୍ତ ରହିବ। ଆପଣ ବଡ଼ରୁ ବଡ଼ ଡିସିଜନ୍ ସହଜରେ ନେଇପାରିବେ ଆଉ ଅଧିକ ଦିନ ବଞ୍ଚିପାରିବେ। ଏକ ଘଣ୍ଟା ଆପଣ ନିଜ ଶରୀର ପାଇଁ ବାହାର କରିବେ, ସେ ଯାହା ବି କିଛି ହେଇଯାଉ। ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ହେବ ଆଉ ଶରୀରରେ ବେମାର ବି ବହୁତ କମ୍ ହେବ। ମୋର ସାଙ୍ଗ, ସଫଳତା ପାଖକୁ ପହଞ୍ଚିବା ପାଇଁ ହେଲେ ଅସଫଳତାର ରାସ୍ତାରେ ଯିବା ପାଇଁ ପଡ଼ିଥାଏ। ଆପଣ ଜାଣିଛନ୍ତି, ଫେଲ୍ ହେଲା ପରେ ବହୁତ ଅଧିକ ଦୁଃଖ ହୋଇଥାଏ। ହେଲେ ମନେ ରଖନ୍ତୁ, ଫେଲ୍ ହେଉଛି ସେ ଆପଣଙ୍କର ସବୁଠାରୁ ବଡ଼ ଟିଚର। ସେହି ଆପଣଙ୍କୁ ଶିକ୍ଷା ଦେଇଥାଏ ଆପଣ କ'ଣ ଭୁଲ କରୁଛନ୍ତି, ତାକୁ ଆପଣ ସୁଧାରି ଆଗକୁ କେମିତି ବଢ଼ିବେ। ଏହା ଭାବିବା ବନ୍ଦ କରିଦିଅନ୍ତୁ କି ଯାହା ମୋର ଭାଗ୍ୟରେ ଅଛି, ତାହା ମୋ ସାଥିରେ ହେବ। ସାଙ୍ଗ, ଏମିତି ନୁହେଁ। ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେହି ହିସାବରେ ଆପଣଙ୍କର ଜୀବନ ବଦଳିବ।